24 ନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ, ଆଉ ତିନି ଦଳର ବିଧାୟକ ଆଉ ବିଧାୟିକା ଓହ୍ଲାଇଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀରେ କେମିତି ବାଜିମାତ କରିବେ। ଆଉ ଯେଉଁ ବିଜେପି ବିଧାୟକ ପ୍ରାର୍ଥୀ ରହିଛନ୍ତି ରବୀନ୍ଦ୍ରନାଥ ଅଣ୍ଡିଆ, ତାଙ୍କୁ ସହଯୋଗ ହାତ ବଢ଼ାଇଛନ୍ତି, ଯିଏ ବିଧାୟକ ଛିଡ଼ା ହୋଇଛନ୍ତି ତାଙ୍କୁ, ତାଙ୍କ ଜଣେ ବସ୍ତା ନିର୍ବାଚନ ମଣ୍ଡଳୀର ଜଣେ ଭଉଣୀ ତାଙ୍କୁ ଆଜି କିଛି ଅର୍ଥ ଦାନ କରିଛନ୍ତି। ଯେଉଁ ରବୀନ୍ଦ୍ରନାଥ ଅଣ୍ଡିଆ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ଆଉ ଏ ଯେଉଁ ଦେଖେଇବା ପାଇଁ ଚାହିଁବି ମୋ ସହଯୋଗୀ ସେ ଦେଖେଇବେ, ଏ ଭଉଣୀ ଆଜି ଯେଉଁ ପ୍ରାର୍ଥୀ ଯିଏ ଅଛନ୍ତି ଆମ ପାଖରେ ରବୀନ୍ଦ୍ରନାଥ ଅଣ୍ଡିଆ ଅଛନ୍ତି, ଆଉ ଆମ ଭଉଣୀ ଜଣକ ଅଛନ୍ତି। ଭଉଣୀ ଆପଣଙ୍କ ନାଁ କ'ଣ ଜାଣିବା ପାଇଁ ଚାହିଁବି, ଆଉ ଏମିତି ଏକ ମହାନ କାମ ଏ ଚିନ୍ତାଧାରା କାହିଁକି ନେଲେ? ମୋ ନାମ କ୍ରିଷ୍ଣା ମଞ୍ଜରୀ ମହାନ୍ତି। ମୁଁ ଭାଇଙ୍କ ବିଷୟରେ ବହୁତ କିଛି ଶୁଣିଛି। ଭାଇ ସମସ୍ତଙ୍କୁ ବହୁତ ହେଲ୍ପ କରନ୍ତି, ଯେ ଗରିବ ପିଲାମାନେ ପାଠ ପଢ଼ିପାରନ୍ତି ନାହିଁ ସେମାନଙ୍କୁ ତାଙ୍କ ନିଜ ଆର୍ଥିକ ସହାୟତାରୁ ପାଠ ପଢ଼ାନ୍ତି, ବନ୍ୟା ବାତ୍ୟା ସମୟରେ ଲୋକମାନଙ୍କୁ ହେଲ୍ପ କରନ୍ତି। ମୋର ବି ବହୁତ, ମୁଁ ନିଜ ପକେଟ୍ ମନି ରଖିଥିଲି ଯେ ସଞ୍ଚୟ କରିକି ଯେ କିଛି ଭଲ କାର୍ଯ୍ୟରେ ଲଗେଇମି। ଯେତେବେଳେ ଜାଣିନି ଭାଇ MLA କ୍ୟାଣ୍ଡିଡ଼େଟ୍ରେ ଠିଆ ହେଉଛନ୍ତି, ମୋର ବହୁତ ଇଚ୍ଛା ଥିଲା ତାଙ୍କ ସହିତ ଦେଖା କରିବା ପାଇଁ, ଆଜି ଦେଖା ହେଇଗଲା। ଆଉ ସେ ପଇସାକୁ ମୁଁ ଆଜି ଭାଇଙ୍କୁ ଦେଇଛି। ଭାଇ ଯଦି MLAରେ ଜିତନ୍ତି ତାହେଲେ ସେ ଏଇ ଅଞ୍ଚଳ ପାଇଁ କିଛି ମହାନ କାର୍ଯ୍ୟ କରିବେ। ନିଶ୍ଚିତ ଭାବରେ ଭାଇ ଜିତିଲେ ଅଞ୍ଚଳର ବିକାଶ ହେବ, ଭଉଣୀଙ୍କ ମୁହଁରୁ ଶୁଣୁଥିଲେ। କେତେ ଟଙ୍କା ଆଜି ଦେଲେ ଭାଇଙ୍କୁ, କେତେ ଟଙ୍କା ଦେଇଛନ୍ତି, ଆଉ ଭାଇ ଆପଣଙ୍କୁ କ'ଣ କହିଲେ? ଭାଇଙ୍କୁ ମୁଁ 5000 ଟଙ୍କା ଦେଇଛି। ଭାଇ କହିଲେ ଯେ ସେ ନିହାତି ଏ ପଇସାକୁ ଆମ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଲଗେଇବେ। ଏ ପଇସା ସବୁ କେଉଁଠୁ କେମିତି ସଞ୍ଚୟ କଲେ? 5000 ଟଙ୍କା ଛୋଟ କଥା ନୁହଁ, 1000 ଟଙ୍କା ଦେଲେ ବି ସେଇଟା ଗୋଟେ ମହାନ। 5000 ଟଙ୍କା ପାଠ ପଢ଼ିବା ବୟସରେ ଏତେ ଟଙ୍କା କେଉଁଠୁ ଆଣିଲେ, କେମିତି ସଞ୍ଚୟ କଲେ? ମୋତେ ଘରେ ଦିଅନ୍ତି କିଛି ଖାଇବା ପାଇଁ କି ଡ୍ରେସ୍, ସେଗୁଡ଼ାକ ମୁଁ ନ କିଣିକି ରଖିଥାଏ କିଛି ଭଲ କାମରେ ଲଗେଇବା ପାଇଁ। ଆଜି ସେ ପଇସାରୁ ଭାଇଙ୍କୁ ଦେଇଛି। ଏ ପଇସା ଆଜି ସାରା ଓଡ଼ିଶାବାସୀଙ୍କ ଦୁଃଖ ଯେଉଁମାନେ ଥାଆନ୍ତି, ରବୀନ୍ଦ୍ର ଭାଇ ବି ଆମେ ଦେଖିଛୁ, ସିଏ ମଧ୍ୟ ଲୋକଙ୍କର ଦୁଃଖରେ ସୁଖରେ ଛିଡ଼ା ହୁଅନ୍ତି। ଏ 5000 ଟଙ୍କା ସାରା ଓଡ଼ିଶାବାସୀଙ୍କ କାମରେ ଲାଗିବ, ନିଜକୁ କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଏମିତି ମାନେ ଜଣେ MLA କେନ୍ଦ୍ରଙ୍କ ସାଙ୍ଗରେ କଥା ହେଇକି ତାଙ୍କୁ ମିଶିଲେ ଭାଇ କ'ଣ କହିଲେ? ଭାଇ କ'ଣ ସବୁ କହିଲେ ତାଙ୍କ ସହିତ ମିଶିଲେ, କେତେ ଖୁସି ଲାଗିଲା? ବହୁତ ଖୁସି ଲାଗିଲା। ଭାଇ କହିଲେ ଯେ ସିଏ ମୋତେ ନିଜ ଭଉଣୀ ହିସାବରେ ମାନନ୍ତି, ଆଉ ସେ ଏ ପଇସାକୁ ନେଇକି ଡେଭଲପମେଣ୍ଟରେ ଲଗେଇବେ, ଆମ ଏଇ ଅଞ୍ଚଳର କିଛି ଉନ୍ନତି ପାଇଁ ଲଗେଇବେ। ନିଶ୍ଚିତ ଭାବରେ ବୟସ କମ୍ ହେଲେ ବି ଚିନ୍ତାଧାରା ହେଉଛି ମହାନ। ଆମ ସହିତ ଅଛନ୍ତି ଯିଏ BJP ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା ପାଇଁ ଚାହିଁବି। ଭାଇ ପ୍ରଥମେ ସ୍ୱାଗତ। ଯେଉଁ ସାନ ଭଉଣୀ ଆପଣଙ୍କୁ ଆଜି ଅର୍ଥ ଦାନ କଲେ, ଏ ପଇସା କ'ଣ କରିବେ, ଆଉ ତାଙ୍କୁ କ'ଣ ସବୁ ଉପଦେଶ ଦେଲେ? ମୁଁ ତ ଶବ୍ଦରେ ବି ପ୍ରକାଶ କରିପାରୁନାହିଁ ମୋ ଭଉଣୀର ଏ ମହାନୁଭବୀ କଥା ପାଇଁ। ଏତେ ମହାନ ଚିନ୍ତାଧାରା ଏ ବୟସରୁ, ନିଶ୍ଚୟ ଏ ପ୍ରତିଭା ଏ ଅଞ୍ଚଳ ସୀମିତ ହୋଇ ରହିବା ଉଚିତ ନୁହେଁ। ଯେ ବୟସରୁ ଯେ ଦେଶ ପାଇଁ ଚିନ୍ତା କରିପାରୁଛି, ସେଭଳି ମହାନୁଭବୀ ଭଉଣୀ ସହିତ ଆଜି ମିଶିଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।